7,000 ଝିଅଙ୍କୁ ରେପ୍ କରି ହତ୍ୟା କରାହେଇଛି, ଗୋଟାଏ ଚାର୍ଜସିଟ୍ ହେଇଛି। କଂଗ୍ରେସ ସବୁବେଳେ ଜିତିଛି, ଆଜି ନୂଆ। ଆମେ ପ୍ରୋଟେଷ୍ଟ କରିଥିଲୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। 17,000 କୁମାରୀ ଝିଅଙ୍କ ପତ୍ତା ହେଲାଣି। 7,000 ଝିଅଙ୍କୁ ରେପ୍ କରି ହତ୍ୟା କରାହେଇଛି, ଗୋଟାଏ ଚାର୍ଜସିଟ୍ ହେଇଛି। ଦରଦାମ ହୁ ହୋଇ ବଢ଼ୁଛି, ବେକାର ସମସ୍ୟା ଘାଉଁ ଘାଉଁ। ପୋଲିସ ଯେତେ ଥାନ୍ତୁ, ଆମେ କ'ଣ କମ୍ ଥିଲୁ? ଆମେ 30,000 ଉର୍ଦ୍ଧ୍ୱ ଲୋକ ଥିଲୁ। ଯଦି ବଜିଆ ବଜି ହେଇଥାନ୍ତୁ, ଛେତା କରିଦେଇଥାନ୍ତୁ ଏକଦମ ପୁଲିସ କି। ପୁଲିସ ଆମରି ଭାଇ, ଆମ ପାଇଁ ଅଛନ୍ତି ସେମାନେ, ଆମର ଭଲ ମନ୍ଦ ବୁଝିବା ପାଇଁ। ତାଙ୍କୁ ସ୍ନେହ ଦେଲୁ, ଶ୍ରଦ୍ଧା ଦେଲୁ, ଟଚ୍ କରିନୁ। ସେ ବି ଆମକୁ ଟଚ୍ କରିନାହାନ୍ତି, ଖାଲି ପେଲା ଠେଲା ହେଇଛି। ଓ ଡବଲ ଇଞ୍ଜିନ୍ ଓଡ଼ିଶାରେ ସବୁବେଳେ। ବିଜୁ ପଟ୍ଟନାୟକ, ପ୍ୟାରୀ ମହାପାତ୍ର, ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ଆମର ପାଣ୍ଡିଆନ, ନବୀନ ପଟ୍ଟନାୟକ ଯୋଡ଼ି ସବୁବେଳେ। ନବୀନ ପଟ୍ଟନାୟକ, ବିଶ୍ୱଭୂଷଣ ହରିଚନ୍ଦନ କୋଆଲିସନ୍ ମିନିଷ୍ଟର। ଆମ ଓଡ଼ିଶାରେ ସବୁବେଳେ ଡବଲ ଇଞ୍ଜିନ୍, ଏଥର ମଧ୍ୟ ଡବଲ ଇଞ୍ଜିନ୍ ହେବ, କିଛି ଅସୁବିଧା ନାହିଁ। କଂଗ୍ରେସ ଇଞ୍ଜିନ୍ ଫାର୍ଷ୍ଟ, ନମ୍ବର 1 କଂଗ୍ରେସ। 2024 ବିଜେଡ଼ି କହୁଛି 125 ଏମ୍ ଏଲ୍ ଏ ତାଙ୍କର ଆସିବ, ବିଜେଡ଼ି ଏ 128, ବିଜେପି କହୁଛି 103, କଂଗ୍ରେସ 97 ଏମ୍ ଏଲ୍ ଏ ଆସିବେ। ସେ ଟୋଟାଲ ଯେତେ ହୁଅନ୍ତୁ, ଆମେ 97 ଆମ ଫୋରକାଷ୍ଟିଂ। କାଉଣ୍ଟିଂ ପରେ ସାକ୍ଷାତ କରିବୁ ଆମେ ଓଡ଼ିଶାବାସୀଙ୍କୁ। ଦ୍ୱିତୀୟ, 11 ଏମ୍ ପି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ହେବ ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର। ମୁଁ ଜାଣିପାରିନି। ଯଦି ରାହୁଲ ଗାନ୍ଧୀ, ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକ ଟିକେଟ୍ ଦେବେ, ଆମେ ପ୍ରଚାରକୁ ଯିବୁ। ଯିଏ ଆମର କ୍ୟାଣ୍ଡିଡେଟ୍ ହେବ, ଜଣେ ଭଦ୍ର ମହିଳା, ଶିକ୍ଷିତା ମହିଳା, ଆମ ଲ କଲେଜ ଷ୍ଟୁଡେଣ୍ଟ, ଆମ କ୍ୟାପିଟାଲ ଲ କଲେଜରେ ପରୀକ୍ଷା ଦେଇଛନ୍ତି ସେ। ଏ ଜେଲକୁ କେତେ ଲୋକ ଯାଉଛନ୍ତି ଭାରତ ବର୍ଷ ଜାଣିଛ? ସବୁଠୁ ଅଧିକା କିଏ ଜେଲ୍ ଯାଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, 7.5 ବର୍ଷ। ଗାନ୍ଧୀ ବି ଏତେ ଦିନ ଯାଇନାହାନ୍ତି, ବଲ୍ଲଭଭାଇ ପଟେଲ ବି ଯାଇନାହାନ୍ତି। ଏବଂ ଯେତେ ଲିଡର, ଫ୍ରିଡମ୍ ଫାଇଟର, ପଣ୍ଡିତ ଜବାହରଲାଲ ସବୁଠୁ ଅତ୍ୟଧିକ ଜେଲରେ ଥିଲେ। ସେଇଟା ବଡ଼ କଥା ନୁହଁ, ଆମେ ବି ଜେଲ୍ ଯାଇଛୁ। ଆଜି ତିନି ରାଜ୍ୟରେ ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ହବ, ତାଙ୍କର ମେଜରିଟି ଅଛି ବିଜେପି, ସେ ତାଙ୍କର ହେବେ, ଆମର ସେଥିରେ କିଛି କହିବାର ନାହିଁ। କଂଗ୍ରେସ ସଦାବେଳେ ଆଗରେ ରହିଗଲା, 7-8 ବର୍ଷ ପଛରେ। ଏଇନା ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ କଂଗ୍ରେସ ଏଭ୍ରି ଡେ ରାଇଜିଂ। କାଲି ଦେଖିଲଟି କେମିତି ବିକ୍ଷୋଭ ଭାବରେ ହେଇଥିଲା, କେତେ ଲୋକ ହେଇଥିଲେ। ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥାନ୍ତୁ ଯଦି ଆମେ ଝାମେଲା କରିବାକୁ ବସିଥାନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଦଳ, ଆମର ଗଣତନ୍ତ୍ରରୁ ବଞ୍ଚେଇବା ଆମ ଦଳ। ତେଣୁ ଆମେ ଶାନ୍ତିରେ କାଲି ପ୍ରୋଟେଷ୍ଟ କରିଥିଲୁ ଶରତ ପଟ୍ଟନାୟକ, ଅଜୟ କୁମାରଙ୍କ ନେତୃତ୍ୱରେ।